ଭୁବନେଶ୍ୱର ବନ୍ଦ ପୂର୍ବରୁ ବିଜେଡି ଭିତରେ ବଡ଼ ଫାଟ। ଶଙ୍ଖ ଭବନରେ ନିଜ ଦଳର ନେତାଙ୍କୁ ଘୋର ବିରୋଧ। ଅମରେଶ ଜେନା ଓ ବିରଞ୍ଚି ନାରାୟଣଙ୍କୁ ନେଇ ହଙ୍ଗାମା। ବୈଠକ ବର୍ଜନ କଲେ କର୍ପୋରେଟର, ବୁଝାଇଲେ ଦେବୀ ଓ ଅରୁଣ। ଆଉ ଘର ଭିତରେ ଲୁଚି ରହିନି ବିଜେଡି କଳି। ପ୍ରସ୍ତୁତି ପୂର୍ବରୁ ସ୍ପଷ୍ଟ ଦେଖାଗଲା ଫାଟ। ଭୁବନେଶ୍ୱର ବନ୍ଦ କରିବା ପୂର୍ବରୁ ଖୋଦ ଶଙ୍ଖ ଭବନରେ ଦେଖାଗଲା ସବୁ କିଛି ଠିକ୍ ଚାଲେ। ଦଳର କାର୍ଯ୍ୟାଳୟରେ ଦୁଇ ବରିଷ୍ଠ କର୍ପୋରେଟରଙ୍କୁ ବିରୋଧ କଲେ ସାଥୀ କର୍ପୋରେଟର। ଭରତପୁର ଥାନାରେ ନିର୍ଯାତନା ଅଭିଯୋଗ ଘଟଣାରେ ବିଜେଡି 24 ତାରିଖରେ ହରତାଳ ଡାକରା ଦେଇଛି। ତେବେ ଏହାର ପ୍ରସ୍ତୁତି ବୈଠକ ଶଙ୍ଖ ଭବନରେ ଚାଲିଥିବା ବେଳେ ଦୁଇ କର୍ପୋରେଟର ଅମରେଶ ଜେନା ଓ ବିରଞ୍ଚି ନାରାୟଣ ମହାସୁପକାରଙ୍କୁ ଘୋର ବିରୋଧ କରିଥିଲେ ସାଥୀ କର୍ପୋରେଟର। ଦଳ ବିରୋଧରେ କାମ କରୁଥିବା ଅଭିଯୋଗରେ ଏହି ଦୁଇ କର୍ପୋରେଟରଙ୍କୁ ବିରୋଧ କରି ଅନ୍ୟ କର୍ପୋରେଟରମାନେ ବୈଠକକୁ ବର୍ଜନ କରିଥିଲେ। ଆଉ ଏହାପରେ ଉପସ୍ଥିତ ଥିବା ବିଜେଡିର ବରିଷ୍ଠ ନେତା ଦେବୀ ପ୍ରସାଦ ମିଶ୍ର ଓ ଅରୁଣ ସାହୁ ଅସନ୍ତୁଷ୍ଟ ଗୋଷ୍ଠୀଙ୍କୁ ବୁଝାସୁଝା କରି ବସାଇଥିଲେ। ସାଧାରଣ ନିର୍ବାଚନ ବେଳେ ଅମରେଶ ମଧ୍ୟରୁ ବିଧାୟକ ପ୍ରାର୍ଥୀ ହେବା ପାଇଁ ଅଡି ବସିଥିବା ବେଳେ ବିରଞ୍ଚି ଏକାମ୍ରରୁ ପ୍ରାର୍ଥୀ ହେବାକୁ ଚାହିଁଥିଲେ। ଉଭୟ ଅନେକ ଥର ନବୀନ ନିବାସକୁ ଯାଇ ଟ୍ୟୁସନ ହୋଇଥିଲେ। ସୁପ୍ରିମୋ ବୁଝାଇ ବୁଝାଇ ନୟାନ୍ତ ହୋଇଥିଲେ। ଶେଷରେ ଦୁହେଁ ବୁଝିଥିଲେ ହେଁ ସ୍ଥାନୀୟ ନେତା, କିନ୍ତୁ ବିଶ୍ୱାସକୁ ନେଇନଥିଲେ। ବିଜେଡିର ଫାଟ ଭିତରେ ଏକାମ୍ରରୁ ବାବୁ ସିଂ ବାଜି ମାରି ନେଇଥିବା ବେଳେ ମଧ୍ୟ ଭୁବନେଶ୍ୱରରୁ ମାତ୍ର 37 ଖଣ୍ଡରେ ଜିତିଗଲେ ଅନନ୍ତ ଜେନା। ଆଉ ଏବେ ଯାଏଁ ଅଶୋକ ପଣ୍ଡା ଓ ଅନନ୍ତ ଜେନାଙ୍କର ବିଶ୍ୱାସ ଭାଜନ ହୋଇପାରିନାହାନ୍ତି ବିରଞ୍ଚି ଓ ଅମରେଶ। ସେପଟେ ଦଳ ଭିତରେ ବିଭୀଷଣର ଉପାଖ୍ୟାନ ଦେଇ ତୀରମାଡ଼ କରିଥିଲେ କର୍ପୋରେଟର ଅମରେଶ ଜେନା, ଆଉ ଯାହାକୁ ନେଇ ବିଜେଡିର ଅନ୍ୟ କର୍ପୋରେଟରମାନେ ମଧ୍ୟ ବିରୋଧ କରିଥିଲେ। ଯଦିବା ଆଜିର ଘଟଣାକୁ ନେଇ ବିଜେଡିର କୌଣସି ନେତା ମୁହଁ ଖୋଲୁନାହାନ୍ତି, କିନ୍ତୁ ଏହା ସ୍ପଷ୍ଟ ଯେ ଅଡୁଆ ହୋଇଗଲାଣି ବିଜେଡି ସୂତା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।